ଜି ଜଗନ୍ନାଥ ନାଁରେ ଖସୁଛନ୍ତି, ଜଗନ୍ନାଥଙ୍କ ନାଁରେ ନବୀନ ପଟ୍ଟନାୟକ ଖସୁଛି, ପାଣ୍ଡିଆନ ଖସୁଛି, ଗୋଟେ ଇଜି ମର୍ଡର ନୁହଁ, ରବଦାସ ମର୍ଡର, ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ବିରାଟ କୋଟିପତି, କେତେ ଲୋକ ଏଥର ଇନଭଲ୍ଭ ଅଛନ୍ତି, କେତେ କଥା ହେଲାଣି, ପେପର ବାହାରିଲାଣି, କୋଲ ବାହାରିଲାଣି, ଲିଙ୍କ ଷ୍ଟିଲ ଲିଙ୍କ ବାହାରିଲାଣି, ସବୁ ଇଣ୍ଡଷ୍ଟ୍ରି ଭିତରେ ସପ୍ଲାଇ ଲିଙ୍କ, ଇଏ ଟୋଟାଲ ଦେଶ ସପ୍ଲାଇ କରୁଥିଲେ ଛଅଟା ଇଣ୍ଡଷ୍ଟ୍ରିର, ସେମାନେ ଯେଉଁମାନଙ୍କର ହାତ ବନ୍ଧା ହେଇଗଲା ସେ ଏକାଠି ହେଇକି କାମ କରିପାରିଥାନ୍ତି। ନରେନ୍ଦ୍ର ପ୍ରଧାନ ଯୋଉଟା କହିଛନ୍ତି ଠିକ କହିଛି, ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଛି ଏବଂ ଡିଜି ଜଗନ୍ନାଥଙ୍କ ନାଁରେ ଖସୁଛନ୍ତି, ଜଗନ୍ନାଥଙ୍କ ନାଁରେ ନବୀନ ପଟ୍ଟନାୟକ ଖସୁଛି, ପାଣ୍ଡିଆନ ଖସୁଛି, ସେଇଟା ବଡ଼ କଥା ନୁହଁ, ଡିଜି ଆଡ଼େଇ ଦେବାଟା ଉଚିତ ନୁହଁ, ଟୋଟାଲ ରେସ୍ପନ୍ସିବିଲ ଆପଣଙ୍କ ଉପରେ। ଓଡ଼ିଶାର କ୍ରାଇମ୍ ବ୍ରାଞ୍ଚ ଯୋଉଟା କହିଛନ୍ତି ମନ୍ତ୍ରୀ, ମୁଁ ଏକମତ, ମୋର ବିଶ୍ୱାସ ନାହିଁ, କ୍ରାଇମ୍ ବ୍ରାଞ୍ଚ ଚିନ୍ କରିବାର ଭରସା ନାହିଁ, ବିଲକୁଲ ନାହିଁ, ଏ ପରୀକ୍ଷା ସେ କଣ ହେଲା ଫରି ଭଳିଆ ଉଡ଼ିଗଲା କୁଆଡ଼େ। ସେମିତି ଆମେ ଡିଭାଇଡ କରୁଛୁ, ଜୁଡିସିଆଲ ଇନକ୍ୱାରି ଗୋଟେ କରାହେଇଛି, ସରକାରଙ୍କୁ ଧନ୍ୟବାଦ, ପ୍ରକୃତ ତଥ୍ୟ ଆସିବ। ଏଇ ଯୋଉ ମର୍ଡର ହେଇଛି